ମାରାନ୍ ଖାଇ କହୁଛି କାଳିଆ, ଯୁଦିନ ମୁଁ ଜେଲରୁ ଫେରିବି ତ ବସ୍ତିକୁ ମୁଁ ନିଆଁ ଲଗେଇଦେବି। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏ ମଞ୍ଚ ପ୍ରତିଭାର ମଞ୍ଚ, ନବବର୍ଷର ଆସନ୍ନ। ଆମେ ସବୁଦିନ ଜଣେ ଜଣେ ନୂଆ ପ୍ରତିଭାଙ୍କୁ ଏଠିକୁ ଡାକିଥାଉଁ, ସେମାନଙ୍କର ସଂଘର୍ଷ, ସଫଳତା, ସେମାନଙ୍କ ସ୍ୱପ୍ନ ଏବଂ ସେମାନଙ୍କର ଅନୁଭବ, ଏସବୁ କଥା ଆପଣଙ୍କ ସହିତ ବାଣ୍ଟିଥାଉ। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସୁଦୂର କୋରାପୁଟରୁ ଆସିଛନ୍ତି, ଲମତାପୁଟ ବ୍ଲକ ଏକ ନିପଟ ମଫସଲ ଅଞ୍ଚଳରୁ। ନିଶା ତାଙ୍କର ଅଭିନୟ କରିବା ଏବଂ ଛୋଟିଆ ଜାଗାରୁ ବଣମଲ୍ଲୀ ହୋଇ ସେ ଝଡ଼ି ଯାଇନାହାନ୍ତି, ବରଂ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଛନ୍ତି। ଦୁଇଟି ଫିଲ୍ମରେ ସେ ଅଭିନୟ କରୁଛନ୍ତି, 6ରୁ ଅଧିକ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ରହିଛି। ପେଶା ତାଙ୍କର ବ୍ୟବସାୟ, ନିଶା ତାଙ୍କର ଅଭିନୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଅଭିନେତା ତଥା ପ୍ରଯୋଜକ ମାନସ ମହାଳିକ। ମାନସ ବାବୁ, ଆପଣଙ୍କୁ ଅନେକ ଅନେକ ସାର୍ ନମସ୍କାର, ଅଭିନନ୍ଦନ। ହାପି ନ୍ୟୁ ଇୟର୍। ହାପି ନ୍ୟୁ ଇୟର୍ ଆପଣଙ୍କୁ ମଧ୍ୟ। କେମିତି କ'ଣ ବର୍ତ୍ତମାନ ସମୟରେ ନୂଆବର୍ଷରେ ଆପଣଙ୍କର ଏଇ ଯେଉଁ ସବୁ ସିନ୍ଦୁର, ତା ସହିତ ଆପଣଙ୍କର ରାଉଡ଼ି ରାଜା, ଏ ଦୁଇଟି ଚଳଚ୍ଚିତ୍ର ଚାଲିଛି, ଆମେ ପ୍ରଥମେ ଫିଲ୍ମରେ କେମିତି କ'ଣ ଆପଣଙ୍କର ଯାତ୍ରା ସେ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବା। ସାର୍ ଗୋଟେ ଛୋଟ ଡାଇଲଗ୍। ଠିକ୍ ଅଛି, ଡାଇଲଗ୍ରୁ ଆରମ୍ଭ କରନ୍ତୁ। ସେଦିନ ଗୋଲାପ ଫୁଲ ପାଖୁଡ଼ାକୁ ମୁଁ ଦିନେ ମୋ ଫୁଲଦାନରେ ସଜାଇଥିଲି, ତାକୁ ଆଜି ଦଳି ମନ୍ତି ଛିନ୍ଭିନ୍ କରିଦେବି। ସାର୍ ମୋ ଯାତ୍ରା ବହୁତ କଷ୍ଟ ଥିଲା ସାର୍, ମୁଁ ଫିଲ୍ମ ନାଇଁ ମୋର ନିଶା, କିନ୍ତୁ ଘର ସପୋର୍ଟ ନାହିଁ, ଯେହେତୁ ବାପା ଜଣେ ଟିଚର୍, ମା ଜଣେ ଟିଚର୍, ସେଥିପାଇଁ ମୋର ଫିଲ୍ମ ନାଇଁ ସପୋର୍ଟ ନାହିଁ, କିନ୍ତୁ ମୋର ଅଭିନୟ ପ୍ରତି ବହୁତ ନିଶା ହେଲେ ମୋତେ ମୁଁ ସଫଳ ହେଇଛି ନିଶାରେ। ଆଉ ମ୍ୟୁଜିକ୍ ଭିଡ଼ିଓ ମୋର 6ଟା କରିଲିଣି, ଏବେ ଫିଲ୍ମ 2ଟା ଅଲରେଡ଼ି କମ୍ପ୍ଲିଟ୍। ମାନସବୁ, ଯେଉଁ ଅଭିନୟଟା ଗୋଟେ କ'ଣ କି ସୌଖୀନ ଜିନିଷ, ଏଠିକି ସମସ୍ତେ ଆସିପାରନ୍ତି। ଆଜ୍ଞା, ଏଠି ଭୋକିଲା ରହିବାକୁ ପଡ଼େ, ଏଠି ବହୁତ କଷ୍ଟ କରିବାକୁ ପଡ଼େ। ଆପଣ 2005ରେ ବୋଧେ ପ୍ରଥମ କରି ଏ ଲାଇନ୍କୁ ଏଣ୍ଟ୍ରି କରିଥିଲେ? ହଁ, 2005ରେ ମୁଁ ଆସିଥିଲି, ଯିଏକି ମୋ ସାଙ୍ଗ ପୁପି ଭାଇ ଆଉ ରାଜା, ଯିଏ ବର୍ତ୍ତମାନ ତ ନାହାନ୍ତି, ସେ ମୋ ସାଙ୍ଗ ରାଜା, ସେ ଦୁଇ ଜଣ ସାଙ୍ଗରେ ମୁଁ ରହୁଥିଲି। ତାଙ୍କ ଷ୍ଟ୍ରଗଲ୍ ଦେଖି ମୁଁ ଆଉ ଥରେ ରିଟର୍ନ ହେଇକି ପଳେଇଲି। ଆଚ୍ଛା, ତାଙ୍କ ଷ୍ଟ୍ରଗଲ୍ ଦେଖି ମୁଁ ରିଟର୍ନ ହେଇକି ପଳେଇଲି। ସେ ବହୁତ ସେତେବେଳେ ଷ୍ଟ୍ରଗଲ୍ ଚାଲିଥିଲା, ଆଜ୍ଞା, 2000 ମାନେ ସେ ଫିଲ୍ମ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ଚାଲିଥିଲା। ସେତେବେଳେ ପଇସା ଦେଲେ ବି କାମ ଦେଉନଥିଲା, ଷ୍ଟ୍ରଗଲ୍ ବହୁତ। ତାପରେ କଟକ ଭୁବନେଶ୍ୱରରେ ଆପଣ ରହିଲେ ଆପଣଙ୍କୁ କାମ ମିଳିବ, ଆପଣ କୋରାପୁଟରେ ରହିଛନ୍ତି, ସେଇଠୁ କ'ଣ କାମ ଠିକ୍ ଭାବରେ କେମିତି କ'ଣ କୋଡ଼ିନେସନ୍, ବା ସେଠୁ ଆସିବା ଆପଣଙ୍କ ସହିତ ଯେଉଁମାନେ ପ୍ରଯୋଜକ ସେମାନେ ଯୋଗାଯୋଗ କରିବା, ଏ କ'ଣ ସମ୍ଭବପର ହେଇପାରିବ କି? ଫିଲ୍ମ ଲାଇନ୍ରେ ଦେଖନ୍ତୁ, ଫିଲ୍ମ ଲାଇନ୍ରେ ମୋର ବହୁତ ଚିହ୍ନାପରିଚ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର ସୁଧାକର ବସନ୍ତ, ସୁଶାନ୍ତ ମଣି, ସୁକୁମାର ମଣି ଆଉ ଦିଲୀପ ପଣ୍ଡା, ଏସବୁ ମୋର ବହୁତ କ୍ଲୋଜ୍, ସେମାନେ କ୍ଲୋଜ୍ ମୋତେ ଡାକିକି ଦେଉଛନ୍ତି ଫିଲ୍ମ, ଆଉ ଡାକିକି ଫିଲ୍ମ ଦେଉଛନ୍ତି ମୋତେ କରିବା ପାଇଁ, ଯାହା ହେଲେ ମଧ୍ୟ ମୁଁ ଆସି କୋରାପୁଟରୁ ମଧ୍ୟ ମୋ ନିଶା ଅଛି କରିକି ଦେଖାଉଛି। ଆଚ୍ଛା, ଯେତେବେଳେ 2005ରେ ଆପଣ ଆସିଲେ ଏଇଠି ପାଖରୁ, ଆପଣଙ୍କର ଯେଉଁ ସହକଳାକାରମାନଙ୍କୁ ଆପଣ ଦେଖିଥିଲେ ଯେ ଏଭଳି ଷ୍ଟ୍ରଗଲ୍ ମୁଁ କରିପାରିବି ନାହିଁ, ପୁଣି ଟଙ୍କା ବି ଗୋଟେ ସେତେବେଳେ ବାଧକ ଆସିଥିଲା, ଆପଣ ଯାହା ସୂଚନା ଦେଉଥିଲେ ଯେ ମୋ ପାଖରେ ଅର୍ଥ ନଥିଲା ତ ମୁଁ କେତେଦିନ ଆଉ ଷ୍ଟ୍ରଗଲ୍ କରିବି, ପୁଣି ଥରେ ପୁଣି କେମିତି ଆଉ ଥରେ ଆସିଲେ? ନା, ଏଠି ଫାଷ୍ଟ ହେଉଛି ସାର୍ ମନି, ଫିଲ୍ମ ଲାଇନ୍ରେ ପଇସା ନଥିଲେ ସାର୍ କିଛି ନାହିଁ, ଫିଲ୍ମ ଲାଇନ୍ରେ ଟ୍ୟାଲେଣ୍ଟ ଥାଉ କିନ୍ତୁ ଆଜିକାଲି ପଇସା ଯଦି ଥିବ ତୁମେ ତାହେଲେ ହିରୋ ହେଇପାରିବ, ପଇସା ନାହିଁ ତାହେଲେ କିଛି ହେଇପାରିବନି, ପଇସା ଥିଲେ ତୁମେ ଫିଲ୍ମ ହେଇପାରିବ, ପଇସା ଥିଲେ ତୁମେ ପ୍ରଡ୍ୟୁସର୍ ହେଇପାରିବ, ପଇସା ଥିଲେ ତୁମେ ଡାଇରେକ୍ଟର ହେଇପାରିବ, ଆଜିକାଲି ବର୍ତ୍ତମାନ ପଇସାରେ ଚାଲିଛି। ଆଚ୍ଛା, ଏଇଟା କେବଳ ଓଡ଼ିଶାରେ ଚାଲିଛି ନା ବଲିଉଡ଼ରେ ବି? ସେଇଟା ବଲିଉଡ଼ ଚାଲିଛି, ବଲିଉଡ଼ ବି ଚାଲିଛି, ଓଲିଉଡ଼ ବି ଚାଲିଛି ସବୁଆଡ଼େ। ଆଜ୍ଞା, ଆପଣ ପୁଣି ସେକେଣ୍ଡ ଟାଇମ୍ କେମିତି ଆସିଲେ? ସେକେଣ୍ଡ ଟାଇମ୍ ଆସିଲି, ମୋତେ ଗୋଟେ ଚନ୍ଦ୍ରବିଦ୍ୟୁତ ଭିଜନ, ଫାଷ୍ଟ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଚାନ୍ସ ଦେଲା, ସେ ମ୍ୟୁଜିକ୍ ଭିଡ଼ିଓରେ ମୁଁ ସକ୍ସେସ୍ ହେଇଗଲି। ଆଚ୍ଛା, ସେ ମ୍ୟୁଜିକ୍ ଭିଡ଼ିଓ ସକ୍ସେସ୍ ହେଲା ପରେ ନିଜେ ଗୋଟେ ଆଲବମ୍ ଗଲି, ଲଭ୍ ଟିକେ ହଟ୍କେ, ଯେଉଁଟାକି ମୋ ଚ୍ୟାନେଲ୍ ଗଲି ସିଲ୍କି ମ୍ୟୁଜିକ୍, ସେ ଚ୍ୟାନେଲ୍ରେ ବର୍ତ୍ତମାନ ପାଖାପାଖି 11 ଲକ୍ଷ ଦେଖିସାରିଲେଣି ଲୋକ। ତ ତାପରେ ଆପଣ ଆଉ ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିସାରିଲି। ମ୍ୟୁଜିକ୍ ଭିଡ଼ିଓ ଯେଉଁ କରୁଛନ୍ତି ଆପଣ, ଆପଣ ନିଜେ ତାକୁ ତାର ପ୍ରଡ୍ୟୁସର ନା ଆପଣ ଆଉ କାହା ସହାୟତା ନୁହଁ? ନାଇଁ ନାଇଁ, ମୁଁ ନିଜେ ପ୍ରଡ୍ୟୁସର କରୁଛି, ଆଉ କିଏ ବି ମୋତେ ଡାକିଲେ ବି ଅଭିନୟ କରୁଛି ମୁଁ। ଆଚ୍ଛା, ତ ବର୍ତ୍ତମାନ ଆପଣ 2005 ଆଉ 2023 2023ରେ କଥା ହେଉଛନ୍ତି, ଏ ପାଖାପାଖି 17-18 ବର୍ଷର ସମୟ। ଆଜ୍ଞା, ଏଇ 18 ବର୍ଷ ଭିତରେ କ'ଣ ବଦଳିଛି ସାର୍? ଫିଲ୍ମ ଲାଇନ୍ ସାର୍ ବହୁତ ବଦଳି ଯାଇଛି, ଏବେ ଫିଲ୍ମ ଲାଇନ୍ ପୁରା ତା ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଇଛି, ତା'ର କ୍ୱାଲିଟି ଚେଞ୍ଜ, ଏବେ ଆଗରୁ ସେମିତି କ୍ୱାଲିଟି ନଥିଲା, ଏବେ କ୍ୱାଲିଟି ପୁରା ଅଲଗା ଚେଞ୍ଜ ହେଇଯାଇଛି।
ସେତେବେଳେ ଲୋକ ସବୁ ସି ଡି ପ୍ଲେଟ୍ରେ ଦେଖୁଥିଲେ, ଏବେ ଘରେ ଘରେ ବସି ଦେଖୁଛନ୍ତି, ମୋବାଇଲ୍ରେ ଦେଖୁଛନ୍ତି, ସବୁ ଚେଞ୍ଜ ହୋଇଗଲାଣି। ନାଇଁ ସେଇଟା ତ ଟେକ୍ନୋଲୋଜିକାଲି ଆମେ ଆଡ଼ଭାନ୍ସ ହେଇଛନ୍ତି, ଅର୍ଥାତ୍ ଆମେ ସିଡ଼ିରେ ଦେଖୁଥିଲେ, ଏବେ ପେନ୍ ଡ୍ରାଇଭ୍ ହେଲା କି ଇଣ୍ଟରନେଟ୍ ହେଲା। ତା'ପରେ ପିଲା ସବୁ ସାର୍ ଏବେ କ'ଣ କରୁଛନ୍ତି, ବାହାରେ ସବୁ ପାଠ ପଢ଼ୁଛନ୍ତି, ଦିଲ୍ଲୀ ହଉ ମୁମ୍ବାଇ ହଉ, ସବୁ ପାଠ ପଢ଼ିକି ଆସିକି ଫିଲ୍ମ ଲାଇନ୍ରେ ଆକ୍ଟିଙ୍ଗ କରୁଛନ୍ତି ଏବେ। ତ ସେଇଟା ଆପଣଙ୍କୁ ଲାଗୁଛି ଯେ ଯେଉଁମାନେ ପାଠ ପଢ଼ିକି ଆସିକି ଅଭିନୟ କରୁଛନ୍ତି, ଆଗରୁ ତ ବହୁତ ଲୋକ ଥିଲେ ଯେଉଁମାନେ ପାଠ ବି ପଢ଼ୁନଥିଲେ କିନ୍ତୁ ସେମାନଙ୍କର ଅଭିନୟ ବହୁତ ଚମତ୍କାର ଥିଲା। ଅଭିନୟ କ'ଣ ସତରେ ପାଠ ପଢ଼ି କରାଯାଏ ନା ଅଭିନୟ ଗୋଟେ ନିଶା? ସାର୍ ନିଶା, ସାର୍ ଆକ୍ଚୁଆଲି ଦେଖିଲେ ନିଶା ଗୋଟେ, ଅଭିନୟ ଗୋଟେ ନିଶା, ପାଠ ପଢ଼ିଲେ ବି କାମ ଦେବନି, ଆକ୍ଚୁଆଲି ନିଶା ସାର୍, ଠିକ୍ କଥା ଆପଣ କହିଲେ। ଆଉ ଗୋଟେ ମାନସବୁ ଆଉ ଗୋଟେ କଥା ହେଲା ଯେ ଯେଉଁ ପିଲାମାନେ ଛୋଟ ଛୋଟ ସହରରେ ରହୁଛନ୍ତି, ଆପଣ ଯେମିତି କହିଲେ ଲମତାପୁଟ, ହଁ କୋରାପୁଟରୁ ଆପଣ ଆହୁରି ମାନେ ଯିବେ ଲକ୍ଷ୍ମୀପୁର, ସେପଟେ ଲମତାପୁଟ ଆଗକୁ, ଆଜ୍ଞା ଲମତାପୁଟ ଗୋଟେ ପୁରା ଆମର ସେ ବେଲ୍ଟ ହେଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ ଗୋଟେ, ସେଇ ଜାଗାରୁ ଆପଣ ସ୍ୱପ୍ନ ଦେଖିଲେ ମୁଁ ଗୋଟେ ଫିଲ୍ମ ଅଭିନୟ କରିବି ବା ମ୍ୟୁଜିକ୍ ଭିଡ଼ିଓ କରିବି, ସ୍ୱପ୍ନ ଛୋଟ ସହରରୁ ବି ଦେଖିହେବ, ବଡ଼ ସହରରୁ ବି ଦେଖିହେବ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ କ'ଣ ସାଧନ ଦରକାର? ସ୍ୱପ୍ନକୁ ସାଧନ କରିବା ପାଇଁ ନିଜର କ୍ୱାଲିଟି ବି ଦେଖିବ, ନିଜର ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବ ସାର୍, ଟ୍ୟାଲେଣ୍ଟ ଦେଖିବାକୁ ପଡ଼ିବ, ତା'ପରେ ଲୋକଙ୍କ ସହିତ ପରିଚୟ ବି ଦରକାର, ପରିଚୟ ନଥିଲେ କିଏ ଡାକିବେନି। ଆଜିକାଲି ସାର୍ ନିଜର ପରିଚୟ ନଥିଲେ ଡାଇରେକ୍ଟର୍ସ ହେଉ ହଉ ପ୍ରଡ୍ୟୁସର୍ ହେଉ କିଏ ନହେଲେ ଡାକିବେନି। ଓଡ଼ିଶାରେ କିଏ ଆପଣଙ୍କୁ, ଯେହେତୁ ଆପଣ କଳାକାର ଜଣେ, ଆପଣ ବହୁତ ଲୋକଙ୍କର ଭିଡ଼ିଓ ଦେଖିଥିବେ, ମୁଭି ବହୁତ ଦେଖୁଥିବେ, କିଏ ଆପଣଙ୍କୁ ସବୁଠୁ ଅଧିକ ଓଡ଼ିଶାରେ ପ୍ରଭାବିତ କରିଛନ୍ତି? ସାର୍ ମୋତେ ଓଡ଼ିଶାରେ ପ୍ରଭାବିତ କରିବ ସାର୍ ବାବୁସାନ। ଆଚ୍ଛା, ଆଉ ପୁରୁଣା କଥା ଯଦି କହିବା ସାର୍, ପ୍ରଥମ ପିଢ଼ିର ଲୋକ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଅଭିନୟ ଆପଣଙ୍କୁ ବହୁତ ଆଜ୍ଞା ଲାଗେ। ଆଉ ଗୋଟିଏ ଡାଇଲଗ୍ ଶୁଣିବା ଆପଣଙ୍କୁ? ହଁ ସାର୍ ନିଶ୍ଚୟ। କିଏ ଡାକେ ମୋତେ ବାବୁଲା, ଆଉ କିଏ ଡାକେ ମୋତେ ବାରବୁଲା, ନା ବାବୁଲା ନା ବାରବୁଲା, ମୁଁ ହେଉଛି ବବୁଲ ବୁରାଳ। ବବୁଲ ବୁରାଳ ଗୋଟେ ସ୍ଲ ପଇଜନ, ନା ଅଗ୍ନିର ଲାଭା ନା ବୈଶାଖୀରୁ ଝାଞ୍ଜି। ଥ୍ୟାଙ୍କ ୟୁ। ଆପଣ ଖଳ ଖଳନାୟକ ଚରିତ୍ରରେ ସବୁବେଳେ ଅଭିନୟ କରିଛନ୍ତି? ହଁ ସାର୍ ଖଳନାୟକ ସାର୍। ମୋତେ ସାର୍ ଆଲବମ୍ ଯେତେବେଳେ ମୁଁ କଲି ସେତେବେଳେ ମୋତେ ହିରୋଇନ୍ ସବୁ ଦେଖି ଡରିଗଲେ, ମୋ ଆଖିକୁ ଦେଖି ସବୁ ଡରିଗଲେ। ଆଚ୍ଛା, ଆଉ ସେ ଗାଡ଼ିରେ ଓହ୍ଲିଲେନି, ସେଥିପାଇଁ ଖଳନାୟକ ପାଇଁ ମୁଁ ଟିକେ ଇଏ ହେଲି, ଆଗରେ ଆଗ୍ରହ ହେଲି। ଆପଣ ଯେତେବେଳେ ଚରିତ୍ରରେ ପସନ୍ତି, ଯେହେତୁ ଆପଣ କହୁଛନ୍ତି ଯେ ମୁଁ ସବୁବେଳେ ବହୁତ ଭଲ ପାଏ ଅଭିନୟ କରିବା ପାଇଁ, ଯେକୌଣସି ଗୋଟେ ଚରିତ୍ର ଆପଣଙ୍କୁ ଦିଆଗଲା, କେତେ ସମୟ ଭିତରେ ଆପଣ ଡାଇଲଗ୍ ମନେ ରଖିବା, ତାକୁ ପୁଣି ଥରେ ଆସିକି ସ୍କ୍ରିନ୍ ସାମ୍ନାରେ ତାକୁ ଅଭିନୟ କରିବା, ଏସବୁ କାମ କେତେ ସମୟ ଭିତରେ ହେଇଯାଏ? ହଁ ସାର୍ ମୋର ଶୀଘ୍ର ହେଇଯାଏ ସାର୍, ଫଟାଫଟ ଆପଣ ସ୍କ୍ରିପ୍ଟ ଦେବେ, ମୁଁ ସାଙ୍ଗେ ସାଙ୍ଗେ କରି ଦେଖେଇଦେବି। ଆଚ୍ଛା, ତା ସହିତ ଚରିତ୍ରରେ ପଶିବା ପାଇଁ ଅନେକ ସାର ଆମେ ଦେଖୁ, ଯେଉଁମାନେ ପୁରୁଣା ଅଭିନୟ ଥିଲେ ସେମାନେ ନିଜ ଜୀବନରେ ଗୋଟେ ଭିନ୍ନ ପ୍ରକାରର, ଆଜ୍ଞା ଚରିତ୍ରକୁ ଗଲା ପରେ ଭିନ୍ନ ପ୍ରକାରର, ଆଜ୍ଞା ଆପଣ ସେମିତି ନା ଆପଣଙ୍କ ଭିତରେ ଯେତେବେଳେ ଆପଣ କାମ କରୁଥାନ୍ତି ସେଇ ସେଇ ମାନସିକତା ବି ରହିଥାଏ ଆପଣଙ୍କ? ନାଇଁ ସାର୍, ମୁଁ ସାର୍ ମନେକର ଚାଲିଲା ମୋର ସୁଟିଂ କାମ ଚାଲିଲା, ମାନେ ମୁଁ ଡାଇରେକ୍ଟ ମୁଁ ମାଇଣ୍ଡ ମେକଅପ୍ କରି ନେଇଯିବି ଯେ ମୁଁ କେମିତି ଆକ୍ଟିଂ ଭଲ କରିକି ଦେଖେଇବି ଲୋକଙ୍କୁ, କେମିତି ଲୋକ କେମିତି ଆଗ୍ରହ କରିବେ ଆକ୍ଟିଂଟା ମୋର। ଫିଲ୍ମରେ ଆମେ ସମସ୍ତେ ଦେଖିଥାଉ ତିନି ଚାରିଟି କ୍ୟାରେକ୍ଟର ସବୁବେଳେ ଫିଲ୍ମକୁ ପୁରା କ୍ୟାରି କରନ୍ତି, ହିରୋ ହେଲା, ହିରୋଇନ୍ ହେଲା, କମେଡ଼ି ହେଲା ବା ଆପଣଙ୍କ ନେଗେଟିଭ ହେଲା। ଏବେ ଆପଣଙ୍କୁ ଲାଗୁଛି କି ଯେ ସେଇ ଯେଉଁ ଚାରି ପାଞ୍ଚଟି ଏଲିମେଣ୍ଟ ଥିଲେ ଆଉ ସେମିତି ନାହାନ୍ତି, ଗୋଟିଏ ପର୍ସନ୍ ବି ପୁରା ଫିଲ୍ମକୁ କ୍ୟାରି କରିପାରିବ? ନା ସାର୍, ବର୍ତ୍ତମାନ ସେମିତି ହେଇଛି ଦମନ ଫିଲ୍ମଟା, ଯେଉଁ ଫିଲ୍ମ ଦମନ, ଦମନ ଫିଲ୍ମରେ ଖାଲି ଜଣେ ବାବୁସାନ ଜଣେ ଆକ୍ଟିଂ କରି ଚମତ୍କାର କରିଦେଇଛନ୍ତି, ସେଇଟା ବି କୋରାପୁଟ ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ ଆକ୍ଟିଂ କରି ଚମତ୍କାର କରିଦେଇଛନ୍ତି। କୋରାପୁଟରେ ବର୍ତ୍ତମାନ ଗୋଟେ ନେକ୍ସଟ ଟୁରିଷ୍ଟ ଡେଷ୍ଟିନେସନ କୋରାପୁଟ ସାର୍, ଫିଲ୍ମ ବି ସାର୍ ବହୁତ ଫିଲ୍ମ ବି ସୁଟିଂ ହେଲାଣି, ବହୁତ ଫିଲ୍ମ ସୁଟିଂ ହେଲା, ବିଲକୁଲ ସେଇଠୁ ହିଁ ମୁଁ ଆସୁଛି, ଆମର ପ୍ରଶ୍ନ ସେଇ ଦିଗରେ ଥିଲା, ଯେହେତୁ କୋରାପୁଟ ଓଡ଼ିଶାର ଯାହାକୁ କୁହାଯାଉଛି ସ୍ୱର୍ଣ୍ଣିମ ଗନ୍ତାଘର, ସବୁ ଲୋକ ଟିକେ ଛୁଟି ପାଇଲେ ଆମେ ଚାଲ କୋରାପୁଟ ଯିବା, କୋରାପୁଟରେ ଆପଣଙ୍କୁ ଲାଗୁଛି କି ଗୋଟେ ଯଦି ଫିଲ୍ମର ମାନେ ସେଇଭଳି ଗୋଟେ ପ୍ରସ୍ତୁତି ସେଇଠି କରାଯିବ, ଯେଉଁମାନେ କଟକ ଭୁବନେଶ୍ୱର ଯାଉଛନ୍ତି ସେଠୁ ନଯାଇ ସେଇଠି କରାଯିବ, ଆଜ୍ଞା ଭଲ ହେଇପାରିବ କି? ବହୁତ ସାର୍, ସେଠି ସାର୍ ସେଟା ସେକେଣ୍ଡ କାଶ୍ମୀର, ସେକେଣ୍ଡ ମନାଲି, ସେକେଣ୍ଡ ଉଟି ସାର୍, ବହୁତ ବଢ଼ିଆ ଜାଗା ସେଠି। ବର୍ତ୍ତମାନ ଆଜିକୁ ପ୍ରାୟ 20-30ଟା ଖଣ୍ଡେ ଫିଲ୍ମ ସୁଟିଂ ହେଇସାରିଲାଣି, ମାନେ ଶ୍ରୀରାମ ପଣ୍ଡା ଥିଲାବେଳରୁ ଫିଲ୍ମ ସୁଟିଂ ଚାଲିଛି ସୁଟିଂ। ଓଡ଼ିଶାର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଇଏ ତ ପ୍ରାକୃତିକ ପରିବେଶରେ ଗନ୍ତାଘର ମାନସ। ଆଉ ଗୋଟେ କଥା ହେଲା ଯେ ପରିବାରରେ ଆପଣ କେମିତି କ'ଣ ସହଯୋଗ ଆପଣଙ୍କର, ଯଦି ବା ମା ବାପା ରାଜି ନଥିଲେ କିନ୍ତୁ ପର ପିଢ଼ି ଯେଉଁମାନେ ଆପଣଙ୍କର, ଆପଣଙ୍କ ପତ୍ନୀ, ପୁଅ, ଝିଅ ଏମାନେ ସମସ୍ତେ? ସାର୍ ପତ୍ନୀ ସାର୍ ମୋର ବହୁତ ଉତ୍ସାହ, ବହୁତ ସିଏ ଆଗକୁ ଯିବା ପାଇଁ ମୋତେ ବହୁତ
ଇଏ କରିଛନ୍ତି, ଆଗ ଆଗକୁ ନେଇଛନ୍ତି ସବୁବେଳେ ଯିବା ପାଇଁ। କିନ୍ତୁ ବାପା ଜଣେ, ମୋର ବାପା ଜଣେ ମଧ୍ୟ ମଞ୍ଚ କଳାକାର ସାର୍। ଆଚ୍ଛା, ବାପା ଜଣେ ମଞ୍ଚ କଳାକାର, କିନ୍ତୁ ଏ ଲାଇନ୍ଟା ମୋତେ ପଶିବା ପାଇଁ ମନା କରୁଛନ୍ତି। ସେଇ ରକ୍ତରେ ମୁଁ ସେୟା ଭାବୁଛି, ରକ୍ତରେ ତ ଥିବ କେଉଁଠି, ହଁ ଆଚ୍ଛା, ଏଦର ମାଆଙ୍କ ପାଖରୁ ନହେଲେ ବାପାଙ୍କ ପାଖରୁ, ଆଜ୍ଞା, କେଉଁଠୁ ଜଣଙ୍କ ପାଖରୁ ଥିବ। ଆଜ୍ଞା, ତେଣୁ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆପଣ ଅଭିନୟ କରନ୍ତି, ଅଭିନୟ ପରେ ଫାଷ୍ଟ କାହାକୁ ଦେଖାନ୍ତି? ସାର୍ ମୋର ୱାଇଫ୍କୁ ଦେଖେ। ଆଚ୍ଛା, ସାଙ୍ଗସାଥିମାନେ କ'ଣ କେମିତି ତାଙ୍କର ପ୍ରତି? ସାଙ୍ଗସାଥି ସାର୍, ମୋର ଯେତିକି ସବୁ ଲମତା ବ୍ଲକ୍ର ଯେତିକି ସବୁ ସାଙ୍ଗ, ତାଙ୍କ ପାଇଁ ମୁଁ ଆଜି ଆପଣଙ୍କ ପାଖରେ ବସିପାରୁଛି ଏ ନନ୍ଦିଘୋଷ ଚ୍ୟାନେଲ୍ରେ, ଆଉ ନନ୍ଦିଘୋଷ ଟିମ୍କୁ ବି ନମସ୍କାର କରୁଛି। ଆଉ ତାଙ୍କ ପାଇଁ ଆଜି ଏଠି ବସିକି ମୁଁ ବହୁତ ଗର୍ବ ସାର୍। ସେ ଯେତିକି ସବୁ ମୋର ଲମତାଉଟର ଭାଇ ବନ୍ଧୁ ଅଛନ୍ତି ସବୁ, ସେ ବହୁତ ଉତ୍ସାହ କରନ୍ତି। ଆଚ୍ଛା, ଆମେ ସବୁ ଆଉ ଗୋଟେ କଥା ହେଲା ଯେ ଯେଉଁମାନେ ଫିଲ୍ମକୁ ଆସନ୍ତି, ସାଧାରଣତଃ ସେମାନଙ୍କର ଗୋଟେ ଅଭିଳାଷ ଥାଏ ଯେ ଆମେ ବ୍ୟବସାୟ କରିବା, ଫିଲ୍ମରୁ ଟଙ୍କା କମାଇବା। ଯଦି ଆପଣ ପ୍ରଯୋଜନା କରୁଛନ୍ତି, ସ୍ୱାଭାବିକ ଭାବରେ ଆପଣ ଟଙ୍କା ଲଗାଇବେ, ଟଙ୍କା ପାଇବେ। ଓଡ଼ିଶାରେ ଫିଲ୍ମକୁ ନେଇ ବ୍ୟବସାୟର ଦିଗ କେତେ ବଢ଼ିଛି? ଫିଲ୍ମକୁ ନେଇ ସାର୍ ଓଡ଼ିଶାରେ ବହୁତ ଲସ୍ ଚାଲିଛି ସାର୍। ସତ କଥା, ମୋର ଯାହା ସାର୍ ଫେସ୍ ଟୁ ଫେସ୍ କଥାବାର୍ତ୍ତା, କାହିଁକି ମାନେ ମୋର ଏବେ ମନେକର ଗୋଟେ ଫିଲ୍ମ 50 ଲକ୍ଷ ଲାଗିଲା, 50 ଲକ୍ଷ କେବେ ଆସୁନାହିଁ, ସେଇଟା 25 ଲକ୍ଷ ହଉ 20 ଲକ୍ଷ ହଉ ଏଭଳିଆ ଆସୁଛି। କିନ୍ତୁ କିନ୍ତୁ ଏବେ ଯେଉଁ ଆସିଲାଣି ଯେଉଁ ଫିଲ୍ମ ଲାଇନ୍ଟା, ଏବେ ଯେଉଁ ଡାଇରେକ୍ଟର ସବୁ ଆସିଲାଣି, ସିଏ ଆଗକୁ ନେଇ ପଳାଇବେ ଫିଲ୍ମକୁ। ବଢ଼ିଆ କଥା କହିଲେ। କିନ୍ତୁ କିନ୍ତୁ ମାନସବୁ ଏଇଠି ଆଉ ଗୋଟେ କଥା ହେଲା ଯେ ଦମନ ହେଲା, ପ୍ରତୀକ୍ଷା ହେଲା, ଆମେ ଯେଉଁ କଥା କଥା ହେଉଥିଲେ କିଛି ଟିକେ ସମୟ ଆଗରୁ, ଯେ ସବୁ ଏଇଆ ନୁହେଁ କି ସବୁ ଏବେ ଏବେ ଆସିଲେଣି ଟ୍ୟାଲେଣ୍ଟ ଡାଇରେକ୍ଟର ସବୁ, ରାଇଟ୍? ଅଳ୍ପ ବଜେଟ୍ରେ ଆପଣଙ୍କୁ ଆଗକୁ ନେଇଯିବେ। ସେମିତି ପ୍ରୋଜେକ୍ଟ କିଛି ଆପଣଙ୍କର ଆଗକୁ ଆସିବ କି? ସିଓର, ଆପଣ ବଢ଼ିଆ କଥା କହିଲେ ସାର୍। ପ୍ରୋଜେକ୍ଟ ନୂଆଟା ଆସିବ, ମୋର 2 ପ୍ରୋଜେକ୍ଟ ବର୍ତ୍ତମାନ ରଖିଛୁ ଆମେ, ପୁରା ରିଏଲ୍ ଷ୍ଟୋରି। ବର୍ତ୍ତମାନ ତ କହିପାରିବିନି ରିଏଲ୍ ଷ୍ଟୋରିଟା, ସବୁ ଲୋକ ଜାଣିଦେବେ ରିଏଲ୍ ଷ୍ଟୋରି ସାର୍। 2 ବର୍ତ୍ତମାନ ଷ୍ଟାର୍ଟ ହେବ। ଠିକ୍ ଅଛି, ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖୁଛୁ, ଯେଉଁ ନିଜତ୍ୱ ଓଡ଼ିଶାର ଯେଉଁ ପ୍ରତ୍ୟେକଟି ଫିଲ୍ମ ହେଲା, ଗୀତ ହେଲା, ସେଇ ଗୀତ ଛୁଇଁଛି ଯେଉଁଠି ଓଡ଼ିଆତ୍ୱ ଅଛି, ଯେଉଁଠି ଆପଣଙ୍କୁ ଭଲ ପାଇଲା ଭଳିଆ କିଛି କଥା ଅଛି, ସେଇ ଗୀତ ଛୁଇଁନି ଯାହା ଡବ୍ ହେଇଛି, କି ଆପଣଙ୍କର ସେଇ ଭିତରେ ଆପଣ ତାକୁ ବହୁ ମାତ୍ରାରେ ରିମିକ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କୁ ଲାଗୁଛି କି ଓଡ଼ିଶାରେ ବହୁତ କାହାଣୀ ଅଛି ଯାହା ମ୍ୟୁଜିକ୍ ଭିଡ଼ିଓ ହେଲା, ଫିଲ୍ମ ହେଲା, ହେଇପାରିବ? ହେଇପାରିବ ସାର୍। ସାର୍ ଦେଖନ୍ତୁ ସାର୍, ବର୍ତ୍ତମାନ ଯେଉଁ ଡାଇରେକ୍ଟର ସବୁ ଅଛନ୍ତି, ସବୁ କପି ସବୁ କରୁଛନ୍ତି। ଏବେ ଯେଉଁ ନୂଆ ଜେନେରେସନ୍ର ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଆଉ କପି କରୁନାହାନ୍ତି ସାର୍। ସେ ଡାଇରେକ୍ଟ ସବୁ ବର୍ତ୍ତମାନ ଯେମିତି ଦମନ ଫିଲ୍ମ ବାହାରିଲା, ସେ ଟାଇପ୍ର ସେ କାହାଣୀ ସବୁ ଲେଖିବା ପାଇଁ ଚାହୁଁଛନ୍ତି ଏବେ। ଆଉ ଗୋଟେ ଡାଇଲଗ୍ ଗୋଟେ ଶୁଣିବା, ଡାଇଲଗ୍ ଶୁଣିବେ ସାର୍। ମାରାନ ଖାଇ କହୁଛି କାଳିଆ, ଯେଉଁଦିନ ମୁଁ ଜେଲ୍ରୁ ଫେରିବି ତ ବସ୍ତିକୁ ମୁଁ ନିଆଁ ଲଗାଇଦେବି। ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଲା ଯେ ମାନସବୁ ଯେତେବେଳେ ଜଣେ ପ୍ରଯୋଜକ ଆଉ ଅଭିନେତା, ଜଣେ ଯେତେବେଳେ 2 ଯାକ କ୍ୟାରେକ୍ଟରରେ ରହିବ ବା 2 ଯାକ ଭୂମିକାରେ ରହିବ, ଆପଣଙ୍କୁ ଲାଗେ କି ଆପଣଙ୍କୁ ଫିଲ୍ମ ବା ଭିଡ଼ିଓ ଯେକୌଣସି ଗୋଟେ କଣ୍ଟେଣ୍ଟ କରିବା ପାଇଁ ସୁବିଧା ହୁଏ? କାରଣ ଆପଣ ବଜେଟ୍ ଜାଣିଲେ ମୋର ଏତିକି ଖର୍ଚ୍ଚ ହେବ, ଆଜ୍ଞା, ଆଉ ମୁଁ ନିଜେ ଅଭିନୟ ବି କରୁଛି, ମୁଁ ଜାଣିଛି ଅଭିନୟ କିଏ କିଏ କରୁଛନ୍ତି, କ'ଣ ତା'ର ଲିମିଟେସନ୍ ସେମାନଙ୍କର ରହୁଛି। ଆପଣଙ୍କୁ ଲାଗୁଛି ସେଇଟା ସହଜ ହୁଏ? ଜଣେ ଡାଇରେକ୍ଟର ଯଦି ଅଭିନୟ କରିବ, ଜଣେ ପ୍ରଡ୍ୟୁସର ଅଭିନୟ କରିବ, ସେଇଟା ଫେଲ୍ ହେଇଯିବ, ସେଇଟା ଆଉ ହିଟ୍ ହେବ ନାହିଁ, ସେଇଟା ଫ୍ଲପ୍ ହେଇଯିବ ଫିଲ୍ମଟା। କ'ଣ ପାଇଁ କ'ଣ ପାଇଁ ସାର୍? କାହିଁକି ମାନେ ବର୍ତ୍ତମାନ ସାର୍ ଦେଖ, ଦମନ ଫିଲ୍ମରେ ବାବୁସାନ କଲା ବୋଲି ହିଟ୍ ହେଇଗଲା। ଯଦି ଦମନ ଫିଲ୍ମ ଯଦି ଅନ୍ୟ କାହାକୁ ଯଦି ମାନଙ୍କର ଫେସ୍ ଯାହାର ଫେସ୍ ଭ୍ୟାଲ୍ୟୁ ନଥିବ ତାକୁ ନେଇଥିଲେ, ବର୍ତ୍ତମାନ ହିଟ୍ ହେଇନଥାନ୍ତା। କିନ୍ତୁ ଫିଲ୍ମର କଣ୍ଟେଣ୍ଟ ତ ସେତିକି, କଣ୍ଟେଣ୍ଟ ଭଲ ଅଛି କିନ୍ତୁ ଫେସ୍ ଭ୍ୟାଲ୍ୟୁ ତା'ର ଅଛି, ଫେସ୍ ଭ୍ୟାଲ୍ୟୁ ବି ଅଛି। ଆଚ୍ଛା, 2 ଯାକ ଦରକାର, କଣ୍ଟେଣ୍ଟ ବି ଦରକାର, କଣ୍ଟେଣ୍ଟ ବି ଦରକାର, ଫେସ୍ ଭ୍ୟାଲ୍ୟୁ ଜାଣିଥିବା ଦରକାର, ଅଭିନୟ ବି ସେତିକି ନିଖୁଣ ହେବା ଦରକାର। ଆଉ ଗୋଟିଏ ଦିଗକୁ ଆସିବା, ତାହା ହେଲା ଯେ ଓଡ଼ିଶାରେ ବର୍ତ୍ତମାନ ଯଦି ଯୁବପିଢ଼ିଙ୍କ କଥା ଦେଖିବା, ଆଜ୍ଞା, ଯେଉଁମାନେ ଯେଉଁମାନଙ୍କର ଏଜ୍ ଗ୍ରୁପ୍ ବିଲୋ 30, ସେଇମାନଙ୍କର ଚଏସ୍ କ'ଣ, ସେମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ସେମାନେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ସାର୍। ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ତା ସହିତ ଷ୍ଟ୍ରଗଲ୍ ବି କରୁଛନ୍ତି ଏ ହିରୋ ହେବା ପାଇଁ। ଆମେ ବହୁତ ପିଲାଙ୍କୁ ଦେଖିଲୁଣି ଯିଏ କାହାର ବ୍ୟାକ୍ଗ୍ରାଉଣ୍ଡ ବିଟେକ୍ ଥିବ କି MBA କରିଥିବ, ସେ ସବୁ ସମସ୍ତେ ଫିଲ୍ମକୁ ଫିଲ୍ମ ଲାଇନ୍ରେ ଆସୁଛନ୍ତି, କାହିଁକି ସେଇ ଯେଉଁ କାରଣଟା କ'ଣ? ସେସବୁ ଗୋଟେ ନିଶା ସାର୍, ନିଶା ନଥିଲେ ସବୁ ଫିଲ୍ମ ଲାଇନ୍ରେ ଆସିହେବ ନାହିଁ। ନିଶା ବର୍ତ୍ତମାନ ନିଶା ସେଟା, ମୋ ବାପା ମାଆ ରାଜି ନଥିଲେ ଫିଲ୍ମ ଲାଇନ୍ ଯିବା ପାଇଁ। ମୁଁ ସାର୍ ଅପେରାରେ ସାର୍ ଥିଲି, ଅପେରାରେ ବର୍ଷେ ଥିଲି, ମୋତେ ଘରେ ନେଇ ପଳାଇ ଆସିଲେ ସାର୍। ଗୋଟେ ନିଶା ମୋର ଯାହା ମଧ୍ୟ ମୁଁ ବିଜନେସ୍ କଲି, ବିଜନେସ୍ ପରେ ସକ୍ସେସ୍ ହେଲା ପରେ ମୁଁ ଆଉଥରେ ଏ ଲାଇନ୍କୁ ଆଉଥରେ ମୁଁ ଆପଣେଇ। ଯାତ୍ରାରେ ବି ଆପଣ ଅଭିନୟ କରିଛନ୍ତି? ଆଜ୍ଞା, ବର୍ଷେ ଯାତ୍ରା କରିଛନ୍ତି, ବର୍ଷେ ଯାତ୍ରାରେ ମୁଁ ଡ୍ୟାନ୍ସ କରୁଥିଲି ସାର୍, ଯେତେବେଳେ ଛୋଟ ଥିଲି। ଆଚ୍ଛା, ଯେତେବେଳେ 10th ପଢ଼ୁଥିଲି, 10th ପାସ୍ ହେଲା ପରେ ଯାତ୍ରା ପଳାଇଲି। ଆଚ୍ଛା, ତୁଳସୀ କନ୍ୟାଟେ ପଳାଇଲି। ଆଚ୍ଛା, ସେତେବେଳେ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ତାପରେ ଘରେ ଡାକି ଦେଇ ପଳାଇ ଆସିଲେ।
ଆଉଥରେ କଲେଜ ଆଡ଼ମିସନ୍ ହେଲି ଆଉ। ତେଣୁ ତେଣୁ ମନ ଭିତରେ ସେଇ ଭାବନାଟି ଥିଲା ଯେ ଦିନେ ନା ଦିନେ ମୁଁ ସ୍କ୍ରିନ୍କୁ ଆସିବି ଆସିବି ଅଭିନୟ କରିବି। ଯାହା ହଉ ସାର୍, ସ୍ୱପ୍ନ ମୋର ପୂରଣ ହେଇଗଲା। ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଯେଉଁ ହିରୋ ହିରୋଇନ୍ ହୁଅନ୍ତୁ ବା ସେମାନଙ୍କର ଷ୍ଟ୍ରଗଲିଂ ଲାଇଫ୍ ହଉ, ଆପଣଙ୍କୁ ବେଳେବେଳେ ଲାଗେନି କି ଇଏ କିଛି ସମୟ ପାଇଁ ଠିକ୍ ଅଛି, ଏଭଳି ସିରିୟସ୍ ପ୍ରଫେସନ୍ ଭାବେ ତାକୁ ନିଆ ହେଇପାରିବ କି? ସାର୍, ସିରିୟସ୍ ପ୍ରଫେସନ୍ ପାଇଁ ବର୍ତ୍ତମାନ ନିଆ ହେଇପାରିବ କାହିଁକି ସାର୍, ଯିଏ ଆଗକୁ ଗଲାଣି ଯାହା ନାଁ ଅଛି ସିଏ ପ୍ରଫେସନାଲ୍ ବି ପଳେଇଲେଣି। ଦେଖନ୍ତୁ ଏବେ ବର୍ତ୍ତମାନ ନା ଅନୁଭବ ଭାଇ, ବାବୁସାନ୍, ଅରିନ୍ଦମ ଏବେ ସବୁ ପ୍ରଫେସନାଲ୍ ପଳେଇଲେଣି। କିନ୍ତୁ ନୂଆ ପିଲା ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ନୂଆ ପିଲା ସାର୍ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତାଙ୍କ ନାଁ ହାଇଲାଇଟ୍ ହେବାକୁ ପଡ଼ିବ, ସେ ନହେଲେ ହେବ ନାହିଁ। ଠିକ୍ ଅଛି, ଆଉ ଗୋଟେ କଥା ହେଲା ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମର ଗୋଟେ ନୂଆ ଦିଗ ଆମେ ଦେଖୁଛୁ, ଗୋଟେ ନୂଆ ଧାରା ଯଦି ଆମେ କହିବା 2022 ଆରମ୍ଭ ହୋଇଛି ଆଉ ଥରେ ନୂଆ ଭାବରେ। ଏବେ ଓଡ଼ିଶାରେ ହଲ୍ ସଂଖ୍ୟାକୁ ଦେଖିବେ ଯଦି, ଓଡ଼ିଶାରେ ଆପଣଙ୍କୁ ଲାଗୁଛି କି ଯେ ଆଉ ଅଧିକରୁ ଅଧିକ ଯେଉଁମାନେ ଫିଲ୍ମର ମାର୍କେଟିଂ କରୁଛନ୍ତି ବା ହଲ୍ ଯେଉଁମାନେ ରଖିଛନ୍ତି ସେମାନେ ଓଡ଼ିଆ ଫିଲ୍ମକୁ ବଢ଼ିଆ କଥା ଗୋଟେ କହିଲେ, ବର୍ତ୍ତମାନ ସାର୍ ହଲ୍ ଆମର ଓଡ଼ିଶାରେ କମ୍। ମୁଁ ଭାବୁଛି ପ୍ରତ୍ୟେକ ବ୍ଲକରେ ଯଦି ଗୋଟେ ଗୋଟେ ହଲ୍ ହେଇଥାନ୍ତା ତାହେଲେ ଲୋକ ଦେଖିବା ପାଇଁ ଇଚ୍ଛା କରିଥାନ୍ତେ। କୋରାପୁଟରେ କେତୋଟି ହଲ୍ ଅଛି? କୋରାପୁଟରେ ସାର୍ ଚାରିଟା ହଲ୍ ଅଛି ସାର୍, ଚାରିଟା ହଲ୍ ଅଛି। ଆଚ୍ଛା, ଆପଣ ଆପଣଙ୍କୁ ବଲିଉଡ଼ରେ ବା ହିନ୍ଦୀ ଫିଲ୍ମ ଜଗତରେ କିଏ ଅଧିକ ପ୍ରଭାବିତ କରିଛି? ସାର୍ ଅକ୍ଷୟ କୁମାର ସାର୍। ଅକ୍ଷୟ କୁମାର ସାର୍ କ'ଣ ପାଇଁ, ମାନେ କମେଡ଼ି ନା ସିରିୟସ୍ ରୋଲ୍ ପାଇଁ? କମେଡ଼ି ନାହିଁ ସାର୍, ସେ ଅଲରାଉଣ୍ଡର। ଆଚ୍ଛା, କମେଡ଼ି ବି କରିପାରେ, ସିରିୟସ୍ ବି କରିପାରେ, ଆକ୍ସନ୍ ବି କରିପାରେ, ଭଲ ଡ୍ୟାନ୍ସ ବି କରିପାରେ। ଠିକ୍ କଥା କହିଲେ, ଜଣେ ଅଭିନେତା ଜଣେ ଯିଏ ଏଇ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି ଯଦି ସେମାନେ ଅଲରାଉଣ୍ଡର ହେବେ ହୁଏତ ତାଙ୍କୁ ଦର୍ଶକ ବିଭିନ୍ନ ଆଙ୍ଗଲରୁ ପସନ୍ଦ କରିବେ। ପସନ୍ଦ ସମୟ ଆସିଥିଲା ଯେ ଖିଲାଡ଼ି ପରେ ତାଙ୍କର ନାଁ ବି କୁହାଯାଉଥିଲା ଯେ କେବଳ ସେ ଆକ୍ସନ୍ ଏଇସବୁ କ୍ୟାରେକ୍ଟର ପାଇଁ ଠିକ୍ ରହିବେ ମାନସ। ଆଉ ଗୋଟେ କଥା ହେଲା, କିଛି ଅନୁଭୂତି ସେମିତି ଅଛି କି ଫିଲ୍ମ ସୁଟିଂ ସମୟରେ? ହଁ ସାର୍ ଅଛି। କ'ଣ ଯେଉଁ ଅନୁଭୂତି ଯାହା ଭୁଲି ପାରିବେନି ଆପଣ? ସାର୍ ସୁଟିଂ ଚାଲିଥିଲା ସାର୍, ଆମର ଲଭ୍ ଟିକେ ହଟକେରେ ସୁଟିଂ ଚାଲିଥିଲା, ଡୁଡ଼ୁମାରେ, ଡୁଡ଼ୁମା ଜଳପ୍ରପାତ ଡୁଡ଼ୁମାର ଚାଲିଥିଲା। ମୋର ହିରୋଇନ୍ ସହିତ ଗୋଟେ ସିନ୍ ଥିଲା, ହିରୋଇନ୍ ଘୁରିକି ଆସି ମୋ ପାଖକୁ ଆସିବ, ମାନେ ପୁରା ଲାଷ୍ଟ ଏଜ୍ ଥିଲା, ସେ ପଡ଼ି ଯାଇଥିଲା, ମୁଁ ତାକୁ ଧରି ପକେଇଲି। ଏତେ ରିସ୍କରେ ସୁଟ୍ କରିବା କାହିଁ କରୁଥିଲେ ଆପଣ? ମାନେ ସେଇଟା ଗୋଟେ ବଢ଼ିଆ ସିନ୍ ତାର ଥିଲା ସାର୍, ସେ ସିନ୍ ପାଇଁ, ସେ ଲୋକଙ୍କୁ ସେ ସିନ୍ଟା ଦେଖିବା ପାଇଁ ଆମେ କରୁଥିଲୁ। ବଟ୍ ସେଫ୍ଟି ମେଜର୍ ବି ଦରକାର ଥିଲା। କିନ୍ତୁ ସେଇ ତା ସହିତ ଆଉ ଗୋଟେ କଥା ହେଲା ଯେ କ'ଣ କି ଅନେକ ତିକ୍ତ ଅନୁଭୂତି ବି ଥାଏ ଫିଲ୍ମକୁ ନେଇ, ହୁଏତ ଆପଣ ସୁଟ୍ କରିବା ପାଇଁ ଯାଇଥିବେ, ଆପଣଙ୍କୁ ଠିକ୍ ପାଗ ନଥିବ, ବର୍ଷା ହେଉଥିବ, କେଉଁଠି ଅଧିକ ଥଣ୍ଡା ଥିବ, ସେମିତି କିଛି ତିକ୍ତ ଅନୁଭୂତି ଅଛି କି? ନା ସେମିତି କେବେ ହେଇନି ସାର୍, ସେମିତି ଆସିନାହିଁ। କିନ୍ତୁ ସିନ୍ଦୁର ଫିଲ୍ମ ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ମୋର ଗୋଟେ ଫାଇଟିଂ ସିନ୍ ବେଳକୁ ବର୍ଷା ଆରମ୍ଭ ହେଲା, ଆଉ ସେଦିନ ହେଇପାରିଲାନି, ମୋର ଭାରି ମନ ଦୁଃଖ ହେଲା। ମୁଁ ପୁରା ରେଡ଼ି ହେଇଥିଲି, ଲୁଙ୍ଗି ଫିଙ୍ଗି ଲୁଙ୍ଗି ପିନ୍ଧିକି ଫାଇଟିଂ କରିଥିଲା, ଲୁଙ୍ଗି ଫୁଙ୍ଗି ପିନ୍ଧିକି ରେଡ଼ି ହେଇଥିଲି, ମୋର ଭାରି ମନ ଦୁଃଖ ଲାଗିଲା, ଆଉ ଥରେ ପଳେଇଲି ଘରୁ, ତା'ପର ଦିନ ଆଉଥରେ ସୁଟିଂ ହେଲା। ଆପଣ ପୁରା ଯେଉଁ କହନ୍ତିନି ଯେଉଁ ଦେଶୀ କ୍ୟାରେକ୍ଟର, ସେଇ କ୍ୟାରେକ୍ଟରରେ ଆପଣ ବହୁତ ଫିଟ୍ ଲାଗନ୍ତି ବୋଧ ହୁଏ। ହଁ ସାର୍, ସେଇଥିପାଇଁ ଆପଣ ଯେଉଁ କଥା ଉଲ୍ଲେଖ କଲେ। କିନ୍ତୁ ସେ ରାଉଡ଼ି ରାଜା ଯେଉଁ ଫିଲ୍ମଟି, ତା ସମ୍ପର୍କରେ ଆମକୁ ଟିକେ କହିବେ, କାରଣ ତାର ରିଲିଜ୍ କଥା ଆପଣ ବି ଉଲ୍ଲେଖ କରୁଥିଲେ। ରିଲିଜ୍ ତ ସାର୍ ରାଉଡ଼ି ରାଜା ହେଇନି, ହବ ଖୁବ୍ ଶୀଘ୍ର ହବ। ସେଠି ଭିଲେନ୍ ଅଛନ୍ତି ସାର୍ ବବି ମିଶ୍ର। ଆଚ୍ଛା, ବବି ମିଶ୍ର ଅଛନ୍ତି, ବବି ମିଶ୍ର ପରେ ମୁଁ ଅଛି ସାର୍। ଆଚ୍ଛା, ତାଙ୍କ ପାଖରେ ସେଇଟା କେବେ ଏଇ ବର୍ଷ ଆମେ ଦେଖିବା ପାଇଁ ପାଇବୁ? ସାର୍ ସିଓର ସାର୍, ସିଓର ସିଓର 2023 ରିଲିଜ୍। ଆଜ୍ଞା, ତା ସହିତ ସିନ୍ଦୁର ଯେଉଁ ଫିଲ୍ମଟି ସେ ବି ଏ ବର୍ଷ ରିଲିଜ୍ ହେବ। ତାର ପ୍ରଯୋଜନା କିଏ କରୁଛନ୍ତି, ତାର ନିର୍ଦ୍ଦେଶନା କିଏ ଦେଇଛନ୍ତି? ସିନ୍ଦୁରଟା ସାର୍ ପ୍ରଯୋଜନା ସାର୍ ଟି ତମନ୍ନା। ଆଚ୍ଛା, ଆଉ ତାର ନିର୍ଦ୍ଦେଶନା? ନିର୍ଦ୍ଦେଶନା ଆମର ସାର୍ କ'ଣ ତାଙ୍କ ନାଁ, ଦିଲୀପ ପଣ୍ଡା। ମାନସ, ଆମ ପାଖରେ ଖୁବ୍ କମ୍ ସମୟ ଅଛି, ତା ଭିତରେ ଆଲୋଚନାକୁ ଆମେ ସାରିବା ପାଇଁ ପଡ଼ିବ। ଯେହେତୁ ଆପଣ ଗୋଟେ ନିଶାରେ ପୁରା ରହିଲେ ଯେ ମୁଁ ଫିଲ୍ମ କରିବି ହିଁ କରିବି, ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି ଯେ କେତେ ବାଟ ଆପଣ ଆସିଛନ୍ତି ଏ ଯାତ୍ରାରେ? ସାର୍ ମୁଁ ପଳାଇ ଆସିଛି, 50% ପଳାଇ ଆସିଛି, ଆଉ 50% ଅଛି ସାର୍। ଆଚ୍ଛା, 50% ଆଉ କେଉଁଥିରେ ବାକି ଅଛି? 50% ସାର୍ ଲୋକ ମୋତେ ଟିକେ ଜାଣିବାର ଅଛି। ଆଚ୍ଛା, ଲୋକ ଜାଣିନାହାନ୍ତି, ଲୋକ ଟିକେ ଜାଣିବାକୁ ପଡ଼ିବ, ଓଡ଼ିଶାବାସୀ ଜାଣିଲେ ଟିକେ ଖୁସି ଲାଗିବ। ଆଚ୍ଛା, କେବେ ଷ୍ଟେଜ୍ରେ ପର୍ଫମାନ୍ସ ଯେଉଁ ଆପଣଙ୍କର ବିଭିନ୍ନ କଲଚରାଲ୍ କମିଟି ପକ୍ଷରୁ ଆପଣଙ୍କର ଷ୍ଟେଜ୍ ପର୍ଫମାନ୍ସ ସବୁ ହୁଏ, ଆପଣ ଯାଇଛନ୍ତି ସେସବୁ କରିଛନ୍ତି? ହଁ, ଷ୍ଟେଜ୍ ପର୍ଫମାନ୍ସ କରିଛି, ଏତେ କରିନି, ଖାଲି ପାଖାପାଖି ଗାଁରେ ସବୁ କରିଛି ଆଉ। କେମିତି କ'ଣ ଲୋକଙ୍କର ରେସ୍ପନ୍ସ ସବୁ? ବହୁତ ଖୁସି ହୁଅନ୍ତି ସାର୍, ଭଲ ଲାଗେ। ହଁ,
କେବଳ ସିରିୟସ୍ ଅଭିନୟକୁ ଛାଡ଼ି ଆପଣ କେବେ କ୍ୟାରେକ୍ଟର ରୋଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? କ୍ୟାରେକ୍ଟର ରୋଲ୍ ଦେଇଥିଲେ ସାର୍, ମୋତେ ଡକ୍ଟର ରୋଲ୍ ଦେଇଥିଲେ। ଆଚ୍ଛା, ଡକ୍ଟର ରୋଲ୍ ଦେଇଥିଲେ, ମୁଁ ଆଉ କଲିନି ସାର୍, ମୋର ହେମଦ୍ୱାରା ହେଇପାରିଲାନି ସେ ଡକ୍ଟର ରୋଲ୍ଟା। ଆଚ୍ଛା, ହେଇଥାନ୍ତା କିନ୍ତୁ ସାର୍ ଏଜେଡ୍ ଡକ୍ଟର ରୋଲ୍ ଦେଇଦେଲେ। କମେଡ଼ି କମେଡ଼ି ସାର୍ ହେଇଛୁ, କମେଡ଼ି ହେଇଛି, ହଁ ହଁ ହେଇଯିବ ସାର୍। ଆଚ୍ଛା, ଆମେ ଅଲରାଉଣ୍ଡର ସାର୍, ଆଉ କି କହ, ଅଲରାଉଣ୍ଡର ଆମେ ଆଉ। ଆଚ୍ଛା, ଆଉ ଗୋଟିଏ କଥା ହେଲା, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେ ବର୍ତ୍ତମାନ ସମୟରେ ଆପଣ ପୁରା ବିଶ୍ୱକୁ ଦେଖୁଛନ୍ତି, ଆମେ କାନାଡ଼ିଆନ୍ ମୁଭି ବି ଏଇଠି ଦେଖୁଛୁ, ଆମେ ସାଉଥ୍ କୋରିଆ ମୁଭି ବି ଏଇଠି ଦେଖୁଛୁ, ଆମେରିକା ମୁଭି ବି ଏଇଠି ଦେଖୁଛୁ, ବିଶ୍ୱ ଗୋଟିଏ ପ୍ଲାଟଫର୍ମରେ ଅଛି। ଓଟିଟିକୁ ନେଇ ଆପଣଙ୍କର ମତ କ'ଣ ସାର୍? ଓଟିଟି ଯେଉଁ ପ୍ଲାଟଫର୍ମ, ଆମାଜନ୍, ନେଟଫ୍ଲିକ୍ସ, ଆପଣଙ୍କର ଏଇ ଯେଉଁ ସବୁ ଆମେ ବିଭିନ୍ନ ପ୍ରକାରର ଦେଖୁଛୁ, ସେଇ ତା'ର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ତା'ର ଭବିଷ୍ୟତ ସାର୍ ବହୁତ ବଢ଼ିଆ ଅଛି ସାର୍, କାହିଁକିନା ଆଜିକାଲି ସବୁ ମାନେ ଆମାଜନ୍, ଫ୍ଲିପକାର୍ଟ ସବୁ ଜିନିଷ ମଗାଉଛନ୍ତି। ନାଇଁ ନାଇଁ ନାଇଁ, ମୋ କହିବା କଥା ଆମାଜନ୍, ନେଟଫ୍ଲିକ୍ସ, G5, ସୋନି, ଯେଉଁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଚାଲିବ ସାର୍, ସେଇଥିରେ ଯେଉଁ ପ୍ରକାରର ଆପଣଙ୍କର ବିଭିନ୍ନ ଭିଡ଼ିଓ ଆସିଲା, ସେମାନେ ନିଜ ନିଜର କଣ୍ଟେଣ୍ଟ ତିଆରି କରୁଛନ୍ତି, କଣ୍ଟେଣ୍ଟ ତିଆରି କରୁଛନ୍ତି, ବଢ଼ିଆ ବଢ଼ିଆ ଚାଲିବ ସାର୍, ରେସ୍ପନ୍ସିବଲ୍ ବଢ଼ିଆ ସାର୍। ବର୍ତ୍ତମାନ ସେଇଠି ସବୁ ରିଲିଜ୍ ହେଉଛି, ଠିକ୍ ଅଛି, ରିଲିଜ୍ ହଁ। ଆପଣଙ୍କର କ'ଣ ଲକ୍ଷ୍ୟ କ'ଣ ଅଛି ସାର୍? ମୁଁ ଲକ୍ଷ୍ୟ ସାର୍, ମୁଁ ଗୋଟେ ଭଲ ଭିଲେନ୍ ଗୋଟେ ହେବି ସାର୍। ଆଚ୍ଛା, କାହିଁକି ବୋଲେ ବର୍ତ୍ତମାନ ଭଲ ଭିଲେନ୍ ଅଛି ମନୋଜ ମିଶ୍ର, କେ ଆଗରୁ ଯେମିତି ଥିଲେ ସାର୍, ବର୍ତ୍ତମାନ ତ ନାହାନ୍ତି ଆମର ଯେଉଁ ରାଇମୋହନ ଭାଇ, ସେ ପଟ୍ଟନାୟକ, ରାଇମୋହନ, ସେ ସବୁ ନାହାନ୍ତି। ତାପରେ ବର୍ତ୍ତମାନ ଭଲ ଭିଲେନ୍ ଅଛନ୍ତି ମନୋଜ ମିଶ୍ର, ମନୋଜ ମିଶ୍ର ପରେ ସାର୍ ମୁଁ ବୋଧେ ଆସିବି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ମାନସ ବାବୁ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କଥା, ଅନେକ କିଛି ଆମେ ହେଉଥିଲେ ମାନସ ମୌଳିକଙ୍କ ସହିତ, ସବୁରି ମୂଳରେ ଗୋଟିଏ କଥା, ତାହା ହେଲା ଯଦି ଆପଣଙ୍କର ନିଷ୍ଠା, ଆପଣଙ୍କ ଚେଷ୍ଟା, ଆପଣଙ୍କ ଅଧ୍ୟବସାୟ ଆଉ ଆପଣଙ୍କ ଏକାଗ୍ରତା ଏକ ଥିବ, ଯେକୌଣସି କାମ ଆପଣ କରନ୍ତୁ ତାକୁ ହାସଲ କରିବେ। ଦ୍ୱିତୀୟ କଥା ହେଲା, ଆପଣ ଯାହା ବି କରୁଛନ୍ତି ଯଦି ଅନେଷ୍ଟି ବା ନିଷ୍ଠାର ସହିତ ଆପଣ କରିଛନ୍ତି, ସେତିକି ପ୍ରକାରର ଆପଣଙ୍କର ତା ପ୍ରତି ଭଲ ପାଇବା ରହିଛି, ଲୋକ ଆପଣଙ୍କୁ ନିଶ୍ଚିତ ପସନ୍ଦ କରିବେ। ଆଶା କରିବା ମାନସଙ୍କର ଲକ୍ଷ୍ୟ, ସ୍ୱପ୍ନ ସବୁ ପୂରଣ ହେଉ, ଏବଂ ଜଣେ ତାଙ୍କର ଯାହା ସ୍ୱପ୍ନ ଅଛି ସେ ନିଶ୍ଚିତ ଭାବରେ ତାକୁ ସାକାର କରନ୍ତୁ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା, ଆଉ ଜଣେ ନୂଆ ଅତିଥିଙ୍କ ସହିତ, ନୂଆ ପ୍ରତିଭାଙ୍କ ସହିତ ଆସନ୍ତାକାଲି ସକାଳ 8ଟାରେ ଦେଖା ହେବ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ଓଡ଼ିଶା।